ପିଲାମାନେ, ଆଜି ମୁଁ ତମମାନଙ୍କୁ ଗୋଟେ ଗପ କହିବି। ସମସ୍ତେ ମନ ଦେଇ ଶୁଣିବା, ହେଲା? ହଁ, ଆଉ ମନେ ରଖିବ, ଆସିକି ମୋତେ କହିବ ଗପ ସବୁ, ହେଲା? ମନେ ରଖି କହିବ, ବୁଝିଲ? ଗପଟିକୁ ଭଲ ଭାବରେ ମନେ ରଖିବ, ଶୁଣିବ ଧ୍ୟାନ ଦେଇକି, ମୋତେ ଆସି ପରେ ପୁଣି ପଚାରିଲେ କହିବ, ହେଲା? ହଁ, ହଉ, ତାହେଲେ ଗପ ଆରମ୍ଭ କରିବା। ଶୁଣ, ଧୁ ଧୁ ଖରା ବେଳ, ହେଲା କି? ଖରା ବେଳ ହୋଇଥାଏ। ଗୋଟେ ଟୋପିବାଲା କ'ଣ କଲା ନା, ତାର ଟୋକେଇରେ କିଛି ଟୋପି ରଖିଲା। ତାପରେ ସେ ଟୋପି ବିକିବା ପାଇଁ ବାହାରିଲା, ନୁହେଁ କି? ତାହେଲେ ବାଟରେ ଯାଉ ଯାଉ ତାକୁ ବହୁତ କ'ଣ ହାଲିଆ ଲାଗିଲା, ଥକା ଲାଗିଲା। ସେ କ'ଣ କଲା ନା, କିଛି ସମୟ ବିଶ୍ରାମ ନେବ ବୋଲି ଗୋଟେ ବରଗଛ ମୂଳେ ବସି ପଡ଼ିଲା, ନୁହେଁ? ସେଠି ସେ ବସୁ ବସୁ କ'ଣ ହେଲା? ତାକୁ ସୁଲୁସୁଲିଆ ପବନ ଦେଉଥାଏ ଗଛ ମୂଳେ। ତାପରେ ତାକୁ ନିଦ ଆସିଲା, ସେ ସେଠି ଶୋଇ ପଡ଼ିଲା, ନୁହେଁ? ତାପରେ କ'ଣ ହେଲା ନା, ସେଇ ବରଗଛରେ ପୁଳାଏ ମାଙ୍କଡ଼ ଥିଲେ, ନୁହେଁ? ସେ ମାଙ୍କଡ଼ ଆସିକି କ'ଣ କଲେ ନା, ଟୋପିବାଲାର ଟୋପି ସବୁ ଟୋକେଇରୁ ନେଇ ମୁଣ୍ଡରେ ପିନ୍ଧିଦେଲେ, ନୁହେଁ? ଲଗେଇ ଦେଇକି ପୁଣି କୋଉଠିକି ପଳେଇଗଲେ? ସେଇ ଗଛ ଉପରକୁ ପଳେଇଗଲେ। ହଁ, ଟୋପିବାଲାଟିର ନିଦ ଭାଙ୍ଗିଲା। ତାପରେ ଉଠିଲା ବେଳକୁ ଦେଖିଲା ଟୋକେଇରେ ତାର ଗୋଟେ ବି ଟୋପି ନାହିଁ। ସେ ଉପରକୁ ଚାହିଁଲା, ନାଇଁ କି? ଉପରକୁ ଚାହିଁଲା, ଦେଖିଲା ଗଛ ଉପରେ ମାଙ୍କଡ଼ମାନେ ତା ଟୋପି ସବୁ ପିନ୍ଧିକି ବସିଛନ୍ତି। ସେ ବିକଳ ହୋଇ "ମୋ ଟୋପି ଦିଅ, ମୋ ଟୋପି ଦିଅ" ମାଙ୍କଡ଼ମାନଙ୍କୁ ମାଗିଲା। ମାଙ୍କଡ଼ମାନେ କିଛି ଶୁଣିଲେନି, ନୁହେଁ? ତାପରେ କ'ଣ ହେଲା? ଟୋପିବାଲା ଗୋଟେ ବୁଦ୍ଧି ପାଞ୍ଚିଲା। କ'ଣ କଲା? ଗୋଟେ ବୁଦ୍ଧି ପାଞ୍ଚିଲା। ସେ କ'ଣ କଲା ନା, ତା ଟୋପି, ଯୋଉ ମୁଣ୍ଡରେ ପିନ୍ଧିଥିବା ଟୋପିକୁ କ'ଣ କଲା ନା, ତଳକୁ ବାହାର କରି ଫୋପାଡ଼ି ଦେଲା। ତାପରେ ମାଙ୍କଡ଼ମାନେ ଦେଖିଲେ, ସିଏ ନିଜ ନିଜ ଟୋପି ସବୁ ମୁଣ୍ଡରେ ଯୋଉ ପିନ୍ଧିଥିଲେ, ତାକୁ କ'ଣ କଲେ ନା, ସବୁ ବାହାର କରିକି ତଳକୁ ଫୋପାଡ଼ି ଦେଲେ। ଟୋପିବାଲାଟି କ'ଣ କଲା ନା, ସବୁ ଟୋପିକୁ ତା ଟୋକେଇରେ ଗୋଟେଇକି ରଖିଲା। ତାପରେ ମନ ଖୁସିରେ ବିକିବାକୁ ବାହାରିଲା, ହେଲା? ଆଚ୍ଛା ପିଲାମାନେ, କହିଲ ଗପଟିରୁ କ'ଣ ଶିଖିଲେ? ବୁଦ୍ଧି ଥିଲେ ଉପାୟ ଆସେ, ନୁହେଁ? ତାହେଲେ ଗପଟି ମନେ ରଖିଲ ସମସ୍ତେ? ଆଁ, କହିପାରିବ? ପଚାରିଲେ କହିବ? ଗପ ଭଲ ଲାଗିଲା? ହଉ, ତାହେଲେ ସମସ୍ତେ ତାଳି ମାରିଦିଅ। ସୁନା ପିଲା।